ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ସିମୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଏମ୍ ଏସ୍ ସିମୁ ବ୍ଲଗ୍ସକୁ। ସାଙ୍ଗମାନେ, ମୁଁ ଆଜି ବନେଇବାକୁ ଯାଉଛି ଟେଷ୍ଟି ଟେଷ୍ଟି ସିମେଇ ଉପମା। ଉପମା କରିବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ ଆଳୁକୁ କାଟି ନେଇଛି। ତାପରେ ମୁଁ ଏଠି କିଛି ବିନ୍ସ ନେଇଛି, କିଛି ଗ୍ରୀନ୍ ମଟର, କିଛି ଗାଜର ନେଇଛି, 2ଟା ମିଡିୟମ ସାଇଜର ପିଆଜକୁ କାଟି ନେଇଛି, କିଛି ଫୁଲକୋବି ନେଇଛି, କିଛି ଧନିଆ ପତ୍ର, କିଛି ଟମାଟୋ ଆଉ 3-4ଟା କଞ୍ଚା ଲଙ୍କା। ପ୍ରଥମେ ମୁଁ ଏଠି ପାଣିକୁ ଗରମ କରି ମୁଁ ଏଥିରେ ଗୋଟେ ବଡ଼ ଗିନାର ସିମେଇ ନେଇଛି। ସିମେଇ ଗୁଡ଼ାକ ଗୋଟା ଗୋଟା ହେଇ ରହିବା ପାଇଁ ମୁଁ ଏଠି ଗୋଟେ ଚାମଚର ରିଫାଇନ ତେଲ ପକେଇ ନେଇଛି। ଏହାପରେ ମୁଁ ଏଥିରେ ଗୋଟେ ଚାମଚର ଲୁଣ ଆଡ୍ କରିଛି। ସିମେଇ କୁକ୍ କଲା ସମୟରେ ହିଁ ଆମେ ଯଦି ଲୁଣ ନ ପକେଇବା, ତାହେଲେ ଆମର ସିମେଇଟା ଅଲଣା ଲାଗିବ। ଏହି ସିମେଇକୁ ଆମେ ଅଧିକ ସମୟ ପର୍ଯ୍ୟନ୍ତ ସିଝେଇବା ନାହିଁ। ପାଖାପାଖି 70ରୁ 80% କୁକ୍ ହେବା ପରେ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି କେମିତି ସବୁ ସିମେଇ ଗୁଡ଼ାକ ଗୋଟା ଗୋଟା ହେଇଅଛି। ଏବେ ଆମେ ଏହାକୁ କୌଣସି ଛଣା ସାହାଯ୍ୟରେ ବାହାର କରିନେବା। ସିମେଇକୁ ବାହାର କଲା ପରେ ଓଭର କୁକ୍ ନ ହେବା ପାଇଁ ଆମେ ସେଥିରେ କିଛି ଥଣ୍ଡା ପାଣି ଆଡ୍ କରିନେବା। ପ୍ରଥମେ ମୁଁ କରେଇକୁ ଗରମ କରି ସେଥିରେ କିଛି ରିଫାଇନ ତେଲ ପକେଇ ନେଇଛି। ତେଲ ଟିକେ ଗରମ ହେଲା ପରେ ମୁଁ ଏଥିରେ ଜିରା ପକେଇ ନେଇଛି। ତାପରେ ମୁଁ ଏଠି ଦେଇଛି କାଟିକି ରଖିଥିବା କଞ୍ଚା ଲଙ୍କା। ଏହାପରେ କାଟିକି ରଖିଥିବା ପିଆଜକୁ ମୁଁ ଦେଇ ଦଉଛି। ପିଆଜ ଟିକେ ଭାଜି ହେଇସାରିବା ପରେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇ ଆଉ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଭାଜି ନେଉଛି। ଦେଖନ୍ତୁ, ଆମର ଏଠି ପିଆଜର କଲର ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ସବୁ ପରିବାକୁ ଆମେ ଏଥିରେ ଦେଇଦେବା। ଏହି ପରିବା ଭିତରୁ ଯଦି ଆପଣମାନଙ୍କୁ କିଛି ପସନ୍ଦ ନୁହେଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ପରିବା ସବୁକୁ ପକେଇ ସାରି ଆପଣ ଏହାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଏହାପରେ ମୁଁ ଏଠି ପରିବା ଅନୁସାରେ ଲୁଣ ପକେଇ ନେଇଛି, କାହିଁକିନା ମୁଁ ଆଗରୁ ସିମେଇରେ ଲୁଣ ପକେଇ ଦେଇଥିଲି। ତାପରେ ମୁଁ ଏଠି ନେଇଛି କିଛି ହଳଦୀ ଗୁଣ୍ଡ। ପରିବା ସହିତ ଲୁଣ ଆଉ ହଳଦୀକୁ ଆମେ ଭଲ ଭାବରେ ମିଶେଇ ନେବା। ସବୁ ପରିବା ଆମର ଏଠି ସିଝିବା ପାଇଁ ମୁଁ ଏଠି ପାଖାପାଖି ଅଧ କପ୍ ପାଣି ନେଇଛି। ଏହାପରେ ମୁଁ ସିଝିବା ପାଇଁ ଏହାକୁ କିଛି ସମୟ କଭର କରି ଛାଡ଼ି ଦେଇଛି। ପରିବା ସବୁ ଅଧିକ ସିଝିଗଲେ ଆମର ଉପମା ଭଲ ଲାଗିବ ନାହିଁ, ସେଥିପାଇଁ ମଝିରେ ମଝିରେ ଆପଣମାନେ କଭର କାଢ଼ିକି ଦେଖିବେ କି ଆମର ପରିବା ସିଝିଲାଣି କି ନାହିଁ। ଦେଖନ୍ତୁ, ଆମର ଏଠି ପରିବାରେ ସବୁ ପାଣି ମରିଯାଇଛି ଆଉ ଆମର ଏଠି ପରିବା ମଧ୍ୟ ଭଲ ଭାବରେ ସିଝିଗଲାଣି। ଏହାପରେ ଆମେ ଏଥିରେ କୁକ୍ କରିକି ରଖିଥିବା ସିମେଇକୁ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁ ସିମେଇକୁ ପକେଇ ଗୋଳେଇ ନେଇଛି। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। କେଉଁମାନଙ୍କୁ ସିମେଇ ଉପମା ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଶେଷରେ ଆମେ ଏଥିରେ ଆଡ୍ କରିବା କାଟିକି ରଖିଥିବା ଧନିଆ ପତ୍ର। ଏବେ ଆମର ରେଡି ହେଇଗଲା ସିମେଇ ଉପମା। ମୁଁ ଏବେ ଏହାକୁ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ଉପମା ତ ଆମର ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ସତରେ ଆମର ଉପମା ଟେଷ୍ଟି ହେଇଛି କି ନାହିଁ, ଚାଲନ୍ତୁ ଆମେ ଏବେ ପଚାରିକି ବୁଝିବା। ଭାଉଜ। ହୁଁ। କଣ କରୁଛୁ? ବସିଛି। ଏଇ ନେଲୁ, ଟେଷ୍ଟ କରି କହିଲୁ କେମିତି ଲାଗୁଛି? ବହୁତ ଟେଷ୍ଟି ହେଇଛି।